ଛୋଟ ବିସ୍ଫୋରଣ ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ବିସ୍ଫୋରଣ ପଛରେ କାହାର ହାତ? ଇରାନ ନା ଇସଲାମିକ ଆତଙ୍କବାଦୀ ସଂଗଠନ ଜୈସ୍ ଇ ହିନ୍ଦ ଘଟାଇଛି ବିସ୍ଫୋରଣ? ବିସ୍ଫୋରଣ ସ୍ଥଳରୁ ମିଳିଥିବା ଚିଠି ଏବଂ ଟେଲିଗ୍ରାମ ମେସେଜରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଛୋଟ ବିସ୍ଫୋରଣକୁ ଟ୍ରେଲର ବୋଲି ନାଁ ଦେଇଛି ବିସ୍ଫୋରଣର ମାଷ୍ଟର ମାଇଣ୍ଡ, ଭାରତ ଓ ଇସ୍ରାଏଲର ଗୁଇନ୍ଦା ସଂସ୍ଥାର ମିଳିତ ତଦନ୍ତ। ତଦନ୍ତ ନେଇ ଭାରତର ଦକ୍ଷତା ଉପରେ ଆସ୍ଥା ପ୍ରକଟ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। January 29 ସନ୍ଧ୍ୟାରେ ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ଘଟିଥିବା ଛୋଟ ବିସ୍ଫୋରଣ ଘଟଣା ପଛରେ ମିଳିଛି ବଡ଼ ଷଡ଼ଯନ୍ତ୍ର ଥିବାର ପ୍ରମାଣ। ଲୋ ଇଣ୍ଟେନ୍ସିଟି ବିସ୍ଫୋରଣରେ ସେପରି କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଏହା ପଛରେ ହାଇ ଇଣ୍ଟେନ୍ସିଟି ଷଡ଼ଯନ୍ତ୍ର ରହିଥିବାର ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। ତେବେ ଏହି ବିସ୍ଫୋରଣ ପଛରେ ରହିଛି କାହାର ହାତ? ଦିଲ୍ଲୀର ଔରଙ୍ଗଜେବ ରୋଡ୍ ଭଳି ଦୃଢ଼ ସୁରକ୍ଷା ବ୍ୟବସ୍ଥା ଥିବା ଅଞ୍ଚଳରେ ବିସ୍ଫୋରଣ ଘଟେଇ କ'ଣ ହାସଲ କରିବାକୁ ବା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଷଡ଼ଯନ୍ତ୍ରକାରୀ? January 29 and 30 ମିଳିଥିବା ବିଭିନ୍ନ ପ୍ରମାଣରୁ ଏହା ପଛରେ ପ୍ରକୃତରେ କାହାର ହାତ ରହିଛି ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ କ୍ରାଇମବ୍ରାଞ୍ଚ ଏନ୍ଆଇଏ ଟିମ୍ ଘଟଣାର ଯାଞ୍ଚ କରୁଥିବା ବେଳେ ଇସ୍ରାଏଲର ପ୍ରସିଦ୍ଧ ଗୁଇନ୍ଦା ସଂସ୍ଥା ମୋସାଦ ମଧ୍ୟ ତଦନ୍ତରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛି। ତେବେ ତଦନ୍ତ ଆଗକୁ ବଢ଼ିବା ସହିତ ଯେଉଁ ଦୁଇ ପ୍ରକାରର ପ୍ରମାଣ ହସ୍ତଗତ ହୋଇଛି ତାହା ବିସ୍ଫୋରଣ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ବିସ୍ଫୋରଣ ସ୍ଥଳରୁ ମିଳିଥିବା ଏକ ଚିଠିରୁ ଜଣାପଡ଼ିଛି ଏହା ପଛରେ ରହିଛି ଇରାନ କନେକ୍ସନ୍। ଚିଠିରେ ଏହି ଛୋଟ ବିସ୍ଫୋରଣକୁ ବଡ଼ ଘଟଣା ପୂର୍ବର ଏକ ଟ୍ରେଲର ବୋଲି ଲେଖାଯାଇଛି। ଇରାନର ସୈନ୍ୟ କମାଣ୍ଡର ଜେନେରାଲ କାସିମ ସୁଲେମାନୀ ଏବଂ ପରମାଣୁ ବିଜ୍ଞାନୀ ମହସିନ ଫକିର ଜାଦେହଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଏପରି କରାଯାଇଛି ବୋଲି ଦର୍ଶାଯାଇଛି। ଏହି ଦୁଇ ଜଣଙ୍କ ହତ୍ୟା ପଛରେ ଆମେରିକାର ବଡ଼ ଭୂମିକା ଥିବାବେଳେ ଇରାନ କିନ୍ତୁ ଏଥିପାଇଁ ଇସ୍ରାଏଲକୁ ଦୋଷ ଦେଇଆସୁଛି। ତେବେ ଏହାରି ମଧ୍ୟରେ ମେସେଜିଂ ଆପ୍ ଟେଲିଗ୍ରାମ ଜରିଆରେ ଜୈସ୍ ଇ ହିନ୍ଦ ନାମକ ଏକ ଅଜଣା ସଂଗଠନ ଯେଉଁ ବାର୍ତ୍ତା ପଠାଇଛି ତାହା ଘଟଣାକୁ ଅଧିକ ରହସ୍ୟାବୃତ କରିଛି। ଇସ୍ରାଏଲ ଦୂତାବାସ ନିକଟରେ ହୋଇଥିବା ବିସ୍ଫୋରଣ ଏହି ସଂଗଠନ କରିଥିବାର ମେସେଜ ଜରିଆରେ ଦାବି କରିଛି। ଏହା ଆରମ୍ଭ ଏବଂ ଆଗକୁ ଭାରତର ଅନ୍ୟ କେତେକ ସହରରେ ଏପରି ବଡ଼ ବିସ୍ଫୋରଣ କରାଯିବ ବୋଲି ଧମକ ଦେଇଛି ସଂଗଠନ। ଆଗରୁ ଏହି ସଂଗଠନ ବିଷୟରେ ବିଶେଷ କିଛି ଜଣାନଥିବାର ଏହାକୁ ଅନ୍ୟ କୌଣସି ବଡ଼ ଇସଲାମିକ ଆତଙ୍କବାଦୀ ସଂଗଠନର ସ୍ଲିପର ସେଲ୍ ବୋଲି ସନ୍ଦେହ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ତେବେ ଏହି ଛୋଟ ବିସ୍ଫୋରଣ ପଛରେ ପ୍ରକୃତରେ କାହାର ବଡ଼ ଭୂମିକା ରହିଛି ତାହା ତଦନ୍ତରେ ଆଗକୁ ଜଣାପଡ଼ିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଭାରତ ଇସ୍ରାଏଲ ମଧ୍ୟରେ ବନ୍ଧୁତା ଅଧିକ ଦୃଢ଼ ହୋଇଥିବାରୁ ଭାରତ ଉପରେ ଏ ବାବଦରେ ସମ୍ପୂର୍ଣ୍ଣ ଭରସା ଅଛି ବୋଲି କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।